ଆଜି ଆମ ଟ୍ରିପ୍ର ଦୁଇ ନମ୍ବର ଦିନ। ମୁଇଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି ଫାର୍ଷ୍ଟ ଦିନ ଆମେ ପୁରୀ ଆଉ କୋଣାର୍କ ବୁଲିଥିଲୁ। ଆଜି ଆମେ ସକାଳୁ ସକାଳୁ ପୁରୀରୁ ହୋଟେଲରୁ ଆମେ ଚେକ୍ଆଉଟ୍ କରିକି ବାହାରି ପଡ଼ିଲୁ। ଆଜି ସେକେଣ୍ଡ ଦିନ ଟ୍ରିପ୍ରେ ଆମେ ବୁଲବାର ଅଛେ। ଫାର୍ଷ୍ଟ ଆମେ ଯିମୁ ତାରା ତାରିଣୀ, ଯେନ୍ଟା ଆମର ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛେ। ଆଉ ପୁରୀରୁ ତାରା ତାରିଣୀର ଡିଷ୍ଟାନ୍ସ 133 କିଲୋମିଟର। ଆଉ ମ୍ୟାପ୍ରେ ଆପଣମାନେ ଯେନ୍ ଦେଖିପାରୁଥିବେ ଲେକ୍ଟା ଅଛେ, ଏଇଟା ଆମର ଚିଲିକା ଲେକ୍ ହେ। ଆଉ ଆମର ଭାଇମାନେ ରାତିରେ ଶୁଇ ଶୁଇ ଥକି ଯାଇଥିଲେ ତ ଟିକେ ରେଷ୍ଟ ନେଉଛନ୍, ଆଉ ଟିକେ ଶୁଇଛନ୍। ରୋଡ଼ ବହୁତ ବଢ଼ିଆ ଥିଲା। ଆଉ ଫାଇନାଲି ଆମେ ଆସିକରି ତାରା ତାରିଣୀ ଯେନ୍ ଭିଲେଜ୍ରେ ଅଛେ, ସେଇଟା ପୁରୁଷୋତ୍ତମପୁର ଭିଲେଜ୍ ହେ, ଆସିକରି ପହଞ୍ଚିଗଲୁ। ଆଉ ଆପଣ ଯେନ୍ ବ୍ରିଜ୍ଟା ଦେଖିପାରୁଥିବେ, ଏଇଟା ଇଟାର ତଲେ ଯେନ୍ ନଦୀଟା ଯାଇଛି, ସେଇଟା ଋଷିକୁଲ୍ୟା ନଦୀ ହେ। ଆଉ ଆପଣ ଫ୍ରଣ୍ଟରେ ଯେନ୍ ପାହାଡ଼ଟା ଦେଖୁଛନ୍, ସେ ପାହାଡ଼ର ନାଁ ହେଲା କୁମାରୀ ହିଲ୍। ଆଉ ଏଇ ପାହାଡ଼ ଉପରେ ହିଁ ମାଆ ତାରା ତାରିଣୀ ମାଆଙ୍କର ପୀଠ ଅଛେ, ମାନେ ମନ୍ଦିରଟା ଅଛେ। ଆଉ ଆମେ ଫାଇନାଲି ଆସିକରି ପହଞ୍ଚିଗଲୁ ସେ ମନ୍ଦିର ପାହାଡ଼ର ତଲେ, କୁମାରୀ ହିଲ୍ର ତଲେ। ଆଉ ଏଇ ଦାଦାଟା ଯେନ୍ ଆପଣ ଦେଖୁଛନ୍, ସେ ଆମେ ପହଞ୍ଚୁ ପହଞ୍ଚୁ ତାଙ୍କର ବିଜନେସ୍ ଷ୍ଟାର୍ଟ କରିନେଲେ। ଆମକୁ କହିଲେ କି ଆପଣମାନେ ଯିବା ଲାଗି ଚାହୁଁଛନ୍ ବୋଲେ ଇନୁ ହଜାରଟା ପାହାଚ ଅଛେ, ଆପଣ ଚଢ଼ିକରି ଯାଇପାରିବେ। ଯଦି ପାହାଚରେ ଚଢ଼ିକରି ଯିବା ଲାଗି ନା ଚାହିଁବାର ବେଲେ ଇନୁ ଆମର ରୋପୱେ ସିଷ୍ଟମ୍ ଅଛେ, ଆମ ରୋପୱେରେ ବି ଯାଇପାରିବେ। ଆଉ ତାଙ୍କର ଗୋଟେ ପୂଜା ସାମଗ୍ରୀ ଦୋକାନ ବି ଥିଲା, ଆମେ ତାଙ୍କର ନୁ ଦୁଇଟା ପୂଜା ସାମଗ୍ରୀ ସାମାନ ଘିନ୍ଲୁ। 20-30 ଟଙ୍କା ନାହିଁ ପୂଜା ସାମଗ୍ରୀ, ହାଇ ରେଟ୍ ହେ, 200 ଟଙ୍କାର ପୂଜା ସାମଗ୍ରୀ ଘିନ୍ଲୁ। ଆଉ ଆମେ ଚାଲି ଚାଲି ବାହାରି ପଡ଼ିଲୁ। ଆଉ ଆମର ପାଖେ ଟାଇମ୍ ବି ଜହ ନା ଥାଏ, ସେଥିଲାଗି ଆମେ ପାହାଚକେ ପ୍ରିଫର୍ ନା କଲୁ। ହଜାରଟା ପାହାଚ ଆମେ ଚଢ଼ି ନା ପାରୁ, ଆମେ ବହୁତ ଫିଟ୍ ଅଛୁ, ସେଥିଲାଗି ଚଢ଼ି ନା ପାରୁ। ତ ଆମେ ରୋପୱେକେ ଚୁଜ୍ କଲୁ, କିନ୍ତୁ ଜଲ୍ଦି ଯାଇକି ଟିକେ ଜଲ୍ଦି ଆସିହେବା, ଆଉ ନେକ୍ସଟ ଫେର୍ ଜାଗା ମାନେ ବୁଲବାର ଅଛେ। ତ ଆମେ ଆସିକରି ପହଞ୍ଚିଗଲୁ ରୋପୱେର ଯେନ୍ ଟିକେଟ୍ ହେଉଛେ। ଆଉ ରୋପୱେର ଟିକେଟ୍ର ପ୍ରାଇସ୍ ଯଦି ମୁଁ କହିମି, ଆପଣ ଦେଖିପାରୁଥିବେ ଇନୁ ଗୋଟେ ବୋର୍ଡ଼ରେ ଲଗାଯାଇଛି, ବୋର୍ଡ଼ରେ ଆପଣ ଦେଖିପାରୁଥିବେ ପର୍ ପର୍ସନ୍ ଇନୁ 65 ରୁପି ନେଉଛନ୍ ରୋପୱେରେ। ଆଉ ଆମେ ଆସିକରି ପହଞ୍ଚିଗଲୁ, ଆମେ 6 ଜଣ ଥିଲୁ, ତ ଆମେ 6ଟା ଟିକେଟ୍ ନେଇଗଲୁ। ଆଉ ଆପଣ ଦେଖିପାରୁଥିବେ ଏଇଟା ଆମ ରୋପୱେ, ଇନୁ ସେ ତଲୁ ଆରାମସେ ଆପଣ ଉପରକେ ଯାଇପାରିବେ ତାର ସାହାଯ୍ୟରେ। ଆଉ ଟେକ୍ନୋଲୋଜି ତ ବହୁତ ଆଗକେ ବଢ଼ିଲାନ, ହଜାରଟା ପାହାଚ ଚଢ଼ିଥିଲେ କେତେ ବହୁତ ଟାଇମ୍ ଲାଗିଥିଲା, ଯାହା ଅଛି ତାହା ହେଲେ ବି ଅଧା ଘଣ୍ଟା ଘଣ୍ଟେ ଲାଗିଥିଲା, କିନ୍ତୁ ରୋପୱେର ହେଲ୍ପରେ ଆମେ 10 ମିନିଟ୍ରେ ଯାଇକରି ଉପରେ ପହଞ୍ଚିଯିମୁ। ଆଉ ଏଇ ରୋପୱେର ଯେନ୍ ଆପଣ ଦେଖୁଥିବେ କେବିନ୍ଟା ଅଛି, ନୁ ମ୍ୟାକ୍ସିମମ୍ 4 ଜଣ ହିଁ ବସିପାରିବେ। ତ ଆମେ 6 ଜଣ ଥିଲୁ, ତ 2ଟା ସିଟ୍ ଫାଷ୍ଟ ଖାଲି ଥିଲା, ତ ଫାଷ୍ଟ 2 ଜଣ ପଲାଲେ ଉପରକେ, ତାପରେ ଆମେ 4 ଜଣ ପଛେ ଯିମୁ। ଆଉ ଗୋଟେ ସିଆଡ଼ୁ ରିଟର୍ନ ଆସିଲେ, ଯୁଡ଼େ ୱେ ଅଛି ଆପଣ ଦେଖିପାରୁଥିବେ, ଗୋଟେ ଆଡ଼ୁ ଯାଉଛି ଆଉ ଗୋଟେ ଆଡ଼ୁ ରିଟର୍ନ ଆସୁଛେ, ଯେନ୍ତାକି ଆଉ ଗୋଟେ ରିଟର୍ନ ପଲେଇ ଆସିଲା। ଆଉ ଆମେ 4 ଜଣ ବସିକରି ଉପରକେ ପଲେଇ ଆସିଲୁ। ଆଉ ଆପଣ ଉପରୁ ବି ଭ୍ୟୁ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ନଜାରା ଆସୁଛେ, ଟିକେ ଟିକେ ଡର ତ ଲାଗ୍ବା, କିନ୍ତୁ 10 ମିନିଟ୍ରେ ଆରାମସେ ଆସିକରି ଉପରେ ପହଞ୍ଚିଯିବେ। ଆଉ ଫାଇନାଲି ଆମେ ଆସିକରି ଉପରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବାର ଲାଗି, ମାଆ ତାରା ତାରିଣୀ, ଯେନ୍ଟା ଆମର ଏ ପାହାଡ଼ ଉପରେ ପୁରା ମନ୍ଦିରଟା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଇନୁ ଯେନ୍ ଗଛ୍ଟା ଆପଣ ଦେଖିପାରୁଥିବେ, ଇନୁ ଲୋକମାନେ ଆସିକରି ମାନସିକ ବି ରଖସନ୍, ଭକ୍ତମାନେ ଆସିକରି। ଆଉ ଆମର ମାଆ ତାରା ତାରିଣୀଙ୍କର ହିଷ୍ଟ୍ରିକୁ ଯଦି ଦେଖ୍ମା ବେଲେ କେନ୍ତା କରି ଇନୁ ମନ୍ଦିର ହେଲା, ଆମର ହିନ୍ଦୁ ମାଇଥୋଲୋଜିରେ ଲେଖା ହେଇଛି, ଆପଣମାନେ ଜାଣିଥିବେ। ଯେତେବେଳେ ମାତା ସତୀ ତାଙ୍କର ଦେହ ତ୍ୟାଗ କଲେ, ଆମର ଶିବ ମହାପ୍ରଭୁ ରାଗରେ ରୁଦ୍ର ତାଣ୍ଡବ କଲେ, ସେ ରୁଦ୍ର ତାଣ୍ଡବରେ ପୃଥିବୀ ଧ୍ୱଂସ ହୋଇଥିଲା। ତ ବିଷ୍ଣୁ ଭଗବାନ କାଣା କଲେ ନା, ପୃଥିବୀକୁ ବଞ୍ଚାବାର ଲାଗି ସୁଦର୍ଶନ ଚକ୍ରରେ ମାତା ସତୀଙ୍କର ବଡ଼ିକେ 51 ପିସେସ୍ରେ କଟ୍ କରିନେଲେ। 51 ପିସେସ୍ରେ କଟ୍ କଲା ପରେ ତାଙ୍କର ବଡ଼ି ପାର୍ଟ ଯେନୁ ବି ପଡ଼ିଲା ସେଟା ଶକ୍ତିପୀଠରେ ଜଣାଗଲା। ତ ଆମର ଯେନ୍ ତାରା ତାରିଣୀ ଅଛେ, ଇଟା ବି ଗୋଟେ ଆଦିଶକ୍ତିପୀଠ ହେ, ଇନୁ ମାତାଙ୍କର ଯେନ୍ ମାତା ସତୀଙ୍କର ବ୍ରେଷ୍ଟ ପାର୍ଟଟା ପଡ଼ିଥିଲା, ତ ସେଦିନୁ ସେ ଇଟା ବି ଶକ୍ତିପୀଠ ହେଇଗଲା, ଇନୁ ପୂଜା ପାଉଛନ୍। ଆଉ ମେନ୍ଲି ଆମର ଯେନ୍ ଆଦିଶକ୍ତି ପୀଠ 4ଟା ଅଛି, କାମାକ୍ଷା ଟେମ୍ପୁଲ୍ ହେଇଗଲା, ଭୀମଳା ଟେମ୍ପୁଲ୍ ହେଇଗଲା, କାଲିଘାଟ କାଲି ଟେମ୍ପୁଲ୍ ହେଇଗଲା, ଆଉ ଆମର ଏଇ ମାତା ତାରା ତାରିଣୀ ଟେମ୍ପୁଲ୍ ହେ। ଆଉ ଏଇ ମନ୍ଦିର ଉପରୁ ଆପଣ ଏରିଆଲ ଭ୍ୟୁଟା ଦେଖିପାରୁଥିବେ, କେତେ ଭଲ ନଜାରା ଆସୁଛେ, ଭଲ ଭ୍ୟୁ ଆସୁଛେ। ତାପରେ ଉପରକେ ଆସିକରି ଆଉ ଗୋଟେ ଜିନିଷ ଦେଖିବାର ଲାଗି ଆମେ ପାଇଲୁ କି ଉପରକେ ପୁରା ଗଭର୍ଣ୍ଣମେଣ୍ଟର ବସ୍ ଚଲୁଛେ। ଆପଣମାନେ ଆସିକରି ଯଦି ଆପଣମାନେ ପାହାଚରେ ଚଢ଼ବା ଲାଗି ନା ଚାହିଁବାର କି ରୋପୱେରେ ଆସିବା ଲାଗି ନା ଚାହିଁବାର, ତ ଗଭର୍ଣ୍ଣମେଣ୍ଟ ବସ୍ରେ ବି ଆପଣ ଉପରକେ ଆସିପାରିବେ, ମାଆଙ୍କର ଦର୍ଶନ କରିପାରିବେ। ଆଉ ଏଇ ପାହାଡ଼ ଉପରେ ମାଙ୍କଡ଼ମାନେ ବହୁତ ଅଛନ୍, ଆଉ ବହୁତ ପୁରା ଡାଇରେକ୍ଟ ଆପଣ ଯଦି କିଛି ପ୍ରସାଦ ଧରିକରି ବୁଲୁଛନ୍ ବୋଲେ ଡାଇରେକ୍ଟ ଆସିକି ନେଇଯାଉଛନ୍ ହାତୁ, ଟିକେ ସାବଧାନ ଅବଲମ୍ବନ କରିବେ। ତାପରେ ଆମେ ବୁଲି ବୁଲା କରି ମାଆଙ୍କର ଦର୍ଶନ କରିକିରି ବାହାରି ପଡ଼ୁ ତଲକେ, ଫେର ରୋପୱେର ହେଲ୍ପରେ। ତାପରେ ଆମେ ତଲକେ ଆସିଲୁ, ଆଉ ରୋପୱେରେ ଆସିକରି ଟିକେ ଟାୟାର୍ଡ଼ ହେଇଥିଲୁ, ସେଥିଲାଗି ଟିକେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇନେଲୁ। ଆଉ ଖାଇସାରିକରି ଇନୁ ସେ ବାହାରି ପଡ଼ିଲୁ, ଟାଇମ୍ ବି 12:01 ବାଜିଥିଲା। ତ ଆମର ଭାଇମାନେ ଡାଇରେକ୍ଟ ଆମେ ଆସିକରି ପହଞ୍ଚିଗଲୁ ଗୋପାଳପୁର ସି ବିଚ୍।
ଇନୁ ଆମେ ଏଇଟା ସନ୍ଧ୍ୟାବେଳେ ସନ୍ଧ୍ୟା ହେଇଯାଇଥିଲା, ଇଭିନିଂ ହେଇଥିଲା ପହଞ୍ଚିଲୁ। ଆଉ ସି ବିଚ୍କେ ଲାଗିକରି ଗୋଟେ ହୋଟେଲ ଥିଲା, ସେନୁ ନେଲୁ। ବହୁତ ବଢ଼ିଆ ଲାଗ୍ଲା ସି ବିଚ୍କେ ଲାଗିକରି, ସି ଫେସିଂ ହୋଟେଲ୍ ହେ। ଆଉ ଆମର ଗୋଟେ ଡ୍ରିମ୍ ଥିଲା କି ସି ସମୁଦ୍ର ପାଖେ ହୋଟେଲ ନେବାର ଲାଗି। ପୁରୀରେ ଯେତେଥର ଆମେ ଯାଇଛୁ ନେଇ ନା ପୁରୀ, କିନ୍ତୁ ହାଇ ପ୍ରାଇସ୍ ଥିସି। ଏଣୁ ଟିକେ ଠିକ୍ଠାକ୍ ପ୍ରାଇସ୍ ଥିଲା ତ ଆମେ ନେଲୁ। ଇନୁ ଇଭିନିଂ ଟାଇମ୍ ଟିକେ ଏନ୍ଜୟ କଲୁ ଗୋପାଳପୁର ସି ବିଚ୍, ଆଉ ମର୍ଣ୍ଣିଂରେ ବି ସନ୍ରାଇଜ୍ ଦେଖିଲୁ ଗୋପାଳପୁରରେ। ତାପରେ ଇନୁ ସେ ଆମେ ବାହାରି ପଡ଼ିଲୁ। ତାପରେ ନେକ୍ସଟ ଡେଷ୍ଟିନେସନ୍ ଆମର ଥିଲା ତପ୍ତପାଣି। ବାଟେ ଗଲାବେଳେ ବ୍ରହ୍ମପୁର ପଡ଼ିଲା। ତ ବ୍ରହ୍ମପୁର ଯେବେ ବି ଆପଣ ଆସିବେ, ନାସ୍ତା ଖାଇବା ନା ଭୁଲିବେ। ବ୍ରହ୍ମପୁରିଆ ନାସ୍ତା ବହୁତ ଫେମସ୍ ଆପଣ ଶୁଣିଥିବେ, ଆଉ ଆମେ ବହୁତ ଶୁଣିଥିଲୁ ଆଉ ରିଲ୍ସରେ ବି ଦେଖିଥିଲୁ। ଯେତେବେଳେ ଆମେ ଆସିକରି ଏନୁ ଟ୍ରାଏ କଲୁ, ଯେନ୍ ଜାଣା ବି ହଉ ସେନୁ ଆପଣ ଉପମା, ଇଟିଲି, ବରା, ପୁରୀ ସବୁ ଟେଷ୍ଟ ଗୋଟେ ଅଲଗା ଥିଲା। ଆଉ ବହୁତ ବଢ଼ିଆ ଲାଗ୍ଲା ଖାଇକରି। ଆପଣ ଯେବେ ଆସିବେ କେବେ ନା ଭୁଲିବେ ନାସ୍ତା ଖାଇବା ଲାଗି। ଇନୁ ତାପରେ ଆମେ ନାସ୍ତା ଖାଇସାରିଲା ପରେ ବାହାରି ପଡ଼ିଲୁ ଇନୁ ସେ ଆମେ ନେକ୍ସଟ ଡେଷ୍ଟିନେସନ୍ ଆମର ଥିଲା ତପ୍ତପାଣି, ଯେନ୍ଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଅଛେ। ବ୍ରହ୍ମପୁରରୁ ବାହାରିକରି ଆମେ ନେକ୍ସଟ ଯାଉଛୁ ଆମେ ତପ୍ତପାଣି। ତାପରେ ଆସିକରି ପହଞ୍ଚିଗଲୁ ପେଟ୍ରୋଲ ପମ୍ପ, ତାପରେ ଆମେ ଟିକେ ଟ୍ୟାଙ୍କ ଫୁଲ୍ କଲୁ। ତାପରେ ଇନୁ ପହଞ୍ଚିଲା ପରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖିଲି, ଗୋଟେ ଫ୍ୟାମିଲି ବାଇକ୍ରେ ତାଙ୍କର କୋରାପୁଟରୁ କେଦାରନାଥ ଦେଇଥିଲେ। ଆପଣ ଦେଖନ୍ତୁ ତାଙ୍କର ସାଙ୍ଗେ କଥା ଲାଗୁଛେ। କେତେ ଦିନ ଟ୍ରିପ୍ ଥିଲା ଆପଣ? କେଉଁଠୁ କୋରାପୁଟରୁ କେବେ ବାହାରିଥିଲେ? 28 ତାରିଖରେ। କେତେ ଦିନ ଲାଗିଲା ପହଞ୍ଚିବାକୁ? 4 ଦିନ ପହଞ୍ଚିଗଲେ। ଆଉ ସେଠି ବୁଲାବୁଲି କରିକି ରିଟର୍ନ ଫେର କେତେ ଦିନ? ଫେର ରିଟର୍ନ 4 ଦିନ। 2 ଦିନ ରହିଲେ ସେଠି। ଇଏ ଆମ ଆପଣ ଫ୍ୟାମିଲି ସହିତ ଇଏ ଛୁଆ ବି ଯାଇଥିଲେ। ଆପଣମାନେ ଦେଖିପାରୁଥିବେ କେମିତି ସେ କୋରାପୁଟ ବାଇକ୍ରେ ଆମର କୋରାପୁଟରୁ ସେ କେଦାରନାଥ ଉତ୍ତରାଖଣ୍ଡ ଯାଇଥିଲେ ବାଇକ୍ରେ। ଆଉ ଆପଣମାନେ ଦେଖିପାରୁଥିବେ ତାଙ୍କର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ ଚ୍ୟାନେଲ୍ ଶୁଭଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସର୍ଚ୍ଚ କରିକି ତାଙ୍କର ବ୍ଲଗ୍ ଦେଖିପାରିବେ। ବାଇକ୍ରେ ଆପଣ କିଛି ଇନ୍ସପିରେସନ୍ ନିଅନ୍ତୁ, ସେମାନେ ବାଇକ୍ରେ କେତେ କିଲୋମିଟର ଯାଇକି 4 ଦିନରେ ଯାଇକି 4 ଦିନରେ ରିଟର୍ନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖିପାରିଲେ ଇ ଯେନ୍ ଭାଇଟା ଆଉ ତାଙ୍କର ୱାଇଫ୍ କେତେ ଡ୍ୟାରିଙ୍ଗ ଆମ୍, ତାଙ୍କର ଯୁଡ଼େ ଛୋଟ ଛୋଟ ଛୁଆଙ୍କୁ ଧରିକରି ସେ ବାଇକ୍ରେ, ଫେର ବାଇକ୍ ଦେଖ ହୁଣ୍ଡା ବାଇକ୍। ଆଉ କିଛି ତ ଇନ୍ସପିରେସନ୍ ନେବାର ପଡ଼୍ବା। ଆପଣମାନେ ସିଓର ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ଯେନ୍ମାନେ ଟ୍ରିପ୍ରେ ନାଇଁ ବାହାରନ୍ ଡରସନ୍। ଦେଖୁନ୍ ସେମାନେ ଫ୍ୟାମିଲି ଧରିକରି ଯାଇକରି ଏତିକି ଦୂର 1800 କିଲୋମିଟର ଯାଇକରି ପଳେଇ ଆସୁଛନ୍। ତାପରେ ଆମେ ନେକ୍ସଟ ଆସିକି ପହଞ୍ଚିଗଲୁ ତପ୍ତପାଣି। ତପ୍ତପାଣି ଉଷ୍ଣ ପ୍ରସବଣ, ଯେନ୍ଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଅଛେ। ଆମେ ଇନୁ ପହଞ୍ଚିଗଲୁ। ଇଟା ଗୋଟେ ଦେବୀ ପୀଠ ହେ। ଆଉ ଇନୁ ମା ଶ୍ରୀ ଶ୍ରୀ ମା କାନ୍ଦୁଣୀ ଦେବୀ ପୀଠ, ଇନୁ ମା କାନ୍ଦୁଣୀ ଦେବୀ ପୂଜା ପାଏସନ୍। ଆଉ ଇ ଜାଗା ଏଥିଲାଗି ଫେମସ୍ ହେ କି ଇନୁ ହଟ୍ ମେଡ଼ିସିନାଲ ସଲଫୁରିକ ୱାଟର ସବୁବେଳେ ବାହାରୁଥିସି। ଇନୁ ଆସିକରି ଆପଣ ମାଆଙ୍କର ଦର୍ଶନ କରିପାରିବେ, ମାନସିକ ରଖିପାରିବେ। ଆଉ କୁହାଯାଏସି କି ଯେନ୍ମାନଙ୍କର ସନ୍ତାନ ନା ହୁଏ ବିହା ପରେ, ଇନୁ ଆସିକରି ମାନସିକ ରଖିଲେ ତାଙ୍କର ହେଇଆସି ବୋଲିକରି। ଆଉ ଆପଣ ଦେଖୁନ୍ ଇନୁ ଯେନ୍ ୱାଟରଟା ଆପଣ ଦେଖି ପ୍ୟାନ୍ଟା ଦେଖିପାରୁଥିବେ, ସେନୁ ପୁରା ବଏଲ୍ ହେଉଛେ ୱାଟରଟା, ଆଉ ଗରମ ଅଛେ। ଆମେ ଯାଇକରି ସେ ସାଇଟ୍ ଆଡ଼ୁ ବି ଯାଇକରି ଛୁଇଁ ଦେଖିଲୁ, ମାନେ ଟଚ୍ କରି ଦେଖିଲୁ ସେ ପ୍ୟାନ୍କେ, ବହୁତ ଗରମ ଥିଲା। ଆଉ ଓଡ଼ିଶାରେ ଆମର ଏନ୍ତା ଉଷ୍ଣ ପ୍ରସବଣ 8 ଜାଗାରେ ଦେଖ୍ବାର୍ ଲାଗି ପାଏସୁଁ। ଆଉ ଇଟା ଗୁଟେ ଇ ଜାଗାଟା ତପ୍ତପାଣି ଗୁଟେ ଜାଗା ଏ, ସେଟା ପ୍ୟାନ୍ଟା ମୁଇଁ ଟଚ୍ କରି ଦେଖିଲି, ବହୁତ ଗରମ ଥିଲା। ଇନୁ ଲୋକମାନେ ଆସିକି ଗାଧୁଛନ୍ ଆଉ ମାଆଙ୍କୁ ଦର୍ଶନ କରୁଛନ୍। ଆପଣମାନେ ଆସୁନ୍, ବହୁତ ବଢ଼ିଆ ଜାଗା ଏ। ତାପରେ ତପ୍ତପାଣିରେ ଇନୁ ଆମେ ଦର୍ଶନ କରି ସାରିକରି ନେକ୍ସଟ ଡେଷ୍ଟିନେସନ୍ ଆମେ ବାହାରି ପଡ଼ିଲୁ। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ନେକ୍ସଟ ଡିଷ୍ଟ୍ରିକ୍ଟ ଆମେ ଗଜପତି ଯାଉଛୁ। ଆଉ ଗଜପତିରେ ଗୋଟେ ଫେମସ୍ ଆମର ମିନି ତିବ୍ବତ ବୋଲିକରି ଜଣାଯାଏସି, ଜିରାଙ୍ଗରେ ଯେନ୍ ଅଛେ ବୁଦ୍ଧିଷ୍ଟ ମୋନେଷ୍ଟ୍ରି, ସେନ୍କେ ଆମେ ଯାଉଛୁ। ବହୁତ ବଢ଼ିଆ ଜାଗା ଏ। ତାପରେ ଇନୁ ଗଜପତି ଡିଷ୍ଟ୍ରିକ୍ଟରେ ପହଞ୍ଚିଲା ପରେ ମେନ୍ଲି ଆମେ ଗୋଟେ ଜିନିଷ ଦେଖିଲୁ, ଗୋଟେ ଜିନିଷ ଚାଷ ହେଉଥିଲା ମକା। ଆମର ନର୍ମାଲି ଆମର ବରଗଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଧାନ ଚାଷ ଆମେ ବହୁତ କରି ଦେଖ୍ବାର୍ ଲାଗି ପାଏସୁଁ। ଆଉ ଯେତେବେଳେ ଗଜପତି ଡିଷ୍ଟ୍ରିକ୍ଟ ଆମେ ଏଣ୍ଟର କଲୁ, ରୋଡ଼ ସାଇଡ଼୍ରେ ବହୁତ ମକା ଚାଷ ହେଉଥିଲା। ଆପଣ ଦେଖିପାରୁଥିବେ କେତେ ମାତ୍ରାର ମକା ଚାଷ ହେଇକରି ସେମାନେ ଇନୁ ଷ୍ଟୋର୍ କରି ରଖୁଛନ୍। ଗୋଟେ ଏଇଟା ଛୋଟ ଛୋଟ ଏନ୍ତା ଘର ଥିଲା, ସେ ଘର ଭିତରେ ଏଇଟା ମକାକେ ସେଭ୍ କରି ରଖୁଛନ୍। ଆଉ ଆମେ ସେମାନଙ୍କୁ ପଚାରିଲୁ କେନ୍ତା କେନ୍କେ ଏଇଟା ଏକ୍ସପୋର୍ଟ କରୁଛ ଯେ, ସେମାନେ କହିଲେ ଆନ୍ଧ୍ର ହେଇଗଲା ଆଉ ଅଲଗା ଅଲଗା ଷ୍ଟେଟ୍, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଏକ୍ସପୋର୍ଟ ହେଉଛେ। ତାପରେ ଏଇଟା ଗେଟ୍ ଆପଣ ଦେଖିପାରୁଥିବେ, ଯେନ୍ଟା ଆମେ ଜିରାଙ୍ଗରେ ଅବସ୍ଥିତ ଏଇଟା ବୁଦ୍ଧିଷ୍ଟ ମୋନେଷ୍ଟ୍ରି। ଆଉ ଏଇ ମୋନେଷ୍ଟ୍ରିର ନାଁଟା ହେଲା ପଦ୍ମସମ୍ଭବ ମହାବୀର ମୋନେଷ୍ଟ୍ରି।
ଏଇଟା ଆମର ଲାର୍ଜେଷ୍ଟ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ଇନ୍ ଇଷ୍ଟର୍ନ ଇଣ୍ଡିଆ ଇଷ୍ଟର୍ନ ଇଣ୍ଡିଆରେ ଏଇଟା ଲାର୍ଜେଷ୍ଟ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ହେ ଆଉ ଇନୁ ତିବତୀୟ ସେଟଲମେଣ୍ଟ ହେ ମାନେ 1960ରୁ ଆସିକରି ଧୀରେ ଧୀରେ ଇନୁ ରହୁଛନ୍ ଆଉ ରହି ରହି ତ ଇନୁ ସେମାନେ ମୋନେଷ୍ଟ୍ରି ବୁଦ୍ଧିଷ୍ଟ ମଙ୍ଗ ମାନେ ଆସିକି ରହୁଛନ୍ ଆଉ ଇ ମୋନେଷ୍ଟ୍ରିକେ ଇନାଗ୍ରେଟେଡ଼୍ କରିଥିଲେ ତିବତୀୟ ଗୁରୁ ଦଲାଇ ଲାମା 2010ରେ ଏଇଟା ଇନାଗ୍ରେସନ୍ ହେଇଥିଲା ଆଉ ଇ ଜାଗାଟା ଆପଣ ଯେନ୍ ଦେଖିପାରୁଥିବେ ଇନ୍କେ ବୁଦ୍ଧିଷ୍ଟ ମଙ୍ଗ ମାନେ ଆଏସନ୍ ପଢ଼୍ବାର୍ ଲାଗି ଷ୍ଟଡି କର୍ବାର୍ ଲାଗି ସେନେ ଇନୁ ମାନେ ହଷ୍ଟେଲ୍ ସିଷ୍ଟମ୍ ଅଛେ ସେମାନେ ଆସିକରି ରହିକରି ପଢ଼ୁଛନ୍ ଆଉ ଆପଣ ଦେଖିପାରୁଥିବେ ପୁରା ସ୍କୁଲ୍ ଯେନ୍ଟା ୱାନ୍ ଟାଇପ୍ କୁହାଯାଏସି ସେନ୍ତା ଅଛେ ଇଟା ହଷ୍ଟେଲ୍ ଛୋଟ ଛୋଟ ଛୁଆମାନଙ୍କରୁ ନେଇକରି ବଡ଼ମାନେ ବି ଅଛନ୍ ପଢ଼ୁଛନ୍ ଇଟା ତାଙ୍କର ମେନ୍ ଯେନ୍ଟା ପାଠାଗାର କୁହାଯାଏସି ଇଟା ମେନ୍ ଅଛେ ଏଇଟା ଗେଟ୍ ଆକ୍ଚୁଆଲି ବନ୍ଦ ଥିଲା ଆଉ ଆମ ଟାଇମିଂ ଟିକେ ଆକ୍ଚୁଆଲି ହେଇନପାରିଲା ସେ ଭିତରକେ ଯିବାର ଲାଗି ଏଇଟା ଇହାଦେ ବନ୍ଦ ଅଛେ ଆମେ ଭିତରକେ ଯାଇନପାରିଲୁ ଆଉ ଆପଣ ଯେନ୍ ଇ ଆମର ମୋନେଷ୍ଟ୍ରିଟା ଦେଖୁଛନ୍ ବହୁତ ଶାନ୍ତ ଜାଗା ହେ ବହୁତ ଶାନ୍ତି ଇନୁ ଫିଲ୍ କରିବେ ଆପଣ ଆଉ ଯେନ୍ ପାହାଡ଼ର ଚନ୍ଦ୍ରଗିରି ପାହାଡ଼ କୁହାଯାଏସି ଇ ଜାଗାଟା ଚନ୍ଦ୍ରଗିରି ନାମରେ ଜଣାଯାଏସି ଆଉ ଯେନ୍ ଜିରାଙ୍ଗ ଯେନ୍ ଆପଣ ୱାର୍ଡ଼ଟା ଶୁଣୁଛନ୍ ଇଟା ତିବତର ଲାଙ୍ଗୁଏଜ୍ରେ ଏଇଟାକେ ଯଦି ଟ୍ରାନ୍ସଲେଟ୍ କରିବେ ବୋଲେ ତା'ର ମିନିଙ୍ଗ୍ ହେଲା ଲ୍ୟାଣ୍ଡ ଅଫ୍ ହ୍ୟାପିନେସ୍ ଆଉ ଆପଣ ଦେଖିପାରୁଥିବେ ଇନୁ ଛୋଟ ଛୋଟ ଛୁଆମାନେ ଇଟା ମେନ୍ଲି ସେମାନେ ମୁଇଁ ପଚାରିଲି ସେମାନେ ନେପାଲ ଆଉ ତିବତରୁ ଆସିକରି ଇନୁ ରହିକରି ପଢ଼ୁଛନ୍ ଆଉ ଗୋଟେ ଭାଇ ସାଙ୍ଗେ ମୁଇଁ କଥା ଲାଗିଲି ଇନୁ दो साल कब तक रहोगे दो तीन साल यहाँ पर रहना पड़ेगा हमें क्या पढ़ाते हैं क्या आपको हाँ क्लास है कौन सी क्लास में हो आप वन क्लास में हो कितने बच्चे हो आप पता नहीं कौन से सब्जेक्ट पढ़ते हो थैंक यू कौन सी क्लास ଇ ଭାଇ କାଁ ହେଲା ଯେ ମୋତେ ଦେଖିକି ଡରିଗଲି ମୁଇଁ ନାଇଁ ଜାନି କିନ୍ତୁ ତାକୁ ପଚାରିଲି ଟ୍ରାଏ କଲି ସେ ମୋତେ ଦେଖିକରି ଦୌଡ଼ିକରି ପଲାଲେ ତାପରେ ଆପଣ ଦେଖି ପାରୁଥିବେ ତାଙ୍କର ୱାଲ୍ରେ କିଛିଟା ପେଣ୍ଟିଂ ଅଛେ ତାଙ୍କର ହିଷ୍ଟ୍ରିକେ କି କାହାକେ ବୁଝାସି ସେଟା ତାପରେ ଇନୁ ଦେଖିପାରୁଥିବେ କେତେ ପିଲା ଯେନ୍ ସେମାନେ ଆସିକରି ରହୁଛନ୍ ତିବତ ନେପାଳରୁ ତାଙ୍କର ଭଲ ଫେସିଲିଟି ଅଛେ ସେନୁ ଇନୁ ପଢ଼ୁଛନ୍ ଗେମ୍ ଲାଗି ପ୍ରାୟୋରିଟି ବି ଅଛେ ସେମାନେ ବାହାରେ ଫିଲ୍ଡଟେ ଅଛେ ସେନୁ ଖେଳି ପାରୁଛନ୍ ଫୁଟବଲ୍ ଆଉ ଆପଣ ତାର୍ପରେ ମୋନେଷ୍ଟ୍ରି ବୁଲିବୁଲା ସାରିଲା ପରେ ଟାଇମ୍ଟା 1:30 ବାଜିଯାଇଥିଲା ଆଉ ବହୁତ ଜୋର ଭୋଗ ବି କରୁଥିଲା ତ ବାହାରକେ ବାହାରିଲା ପରେ ଆମେ ଦେଖିଲୁ ଏଇ ପାଖେ ଗୋଟେ ହୋଟେଲ୍ଟେ ଥିଲା ତ ଆମେ ଆସିକରି ସେ ହୋଟେଲ୍ରେ ପହଞ୍ଚିଗଲୁ ଜିରାଙ୍ଗ ନେଚର୍ ନେଷ୍ଟ ବୋଲିକରି ତାର୍ପରେ ଆମେ ବାହାରେ ଗାଡ଼ି ରଖିକରି ମୁଇଁ ଭିତରକେ ଯାଇକରି ଦେଖିକରି ଆସିଲି ପ୍ରାଇସ୍ଟା କେନ୍ତା ଅଛି ଝହ ଅଛି କି କମ୍ ଅଛି କାହିଁ ଯେ ଆମର ବଜେଟ୍ ବି ଟିକେ ଡାଉନ୍ ପଡ଼ିଲାନ ତ ପ୍ରାଇସ୍ ଠିକ୍ଠାକ୍ ଥିଲା ତାପରେ ଭିତରକେ ପହଞ୍ଚିଲୁ ଭିତରକେ ପହଞ୍ଚିକରି ଯେତେବେଳେ ଦେଖିଲୁ କି ଆମେ ଖାଲି ଭେଜ୍ ମିଲ୍ ମଗେଇନୁ ମୁଁ ଖାଇନୁମୁଁ ଦେଖିଲା ହେଲେ ସେନ୍ତା ଭେଜ୍ ମିଲ୍ ମିଲ୍ ହିସାବରେ ନା ଥାଇ ସେଟା ଅଲଗା ଅଲଗା ପ୍ରାଇସ୍ ଥିଲା କି ରାଇସ୍ ଅଲଗା ଅଲଗା ରେଟ୍ ଡାଲ୍ ଅଲଗା ରେଟ୍ ତ ଆମେ ଭାତ ଡାଲ୍ ଆଉ ଅଣ୍ଡା ଭୁଜିଆ ଦୁଇଟା ଚିକେନ୍ କରି ଅର୍ଡ଼ର୍ କଲୁ ଆଉ ଖାଇଲୁ ଟେଷ୍ଟ ବହୁତ ବଢ଼ିଆ ଥିଲା ତାର୍ପରେ ଇନୁ ସେ ଆମେ ନେକ୍ସଟ ଆମର ଲାଷ୍ଟ ଡେ ମହେନ୍ଦ୍ରଗିରି ଯିମୁ ଏଇ ଭିଡ଼ିଓ ତ ଲେନ୍ଦି ହେଇଗଲାନ ମହେନ୍ଦ୍ରଗିରି ଟ୍ରିପ୍ଟା ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିମି